ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ଯୁବପିଢ଼ିମାନଙ୍କ ମନରେ ରହିଛି ବେଶ୍ ଆଗ୍ରହ। ସେହି ପରିପ୍ରେକ୍ଷୀରେ ଅନେକ ଯୁବପିଢ଼ି ମଧ୍ୟ ନୋମିନେସନ ଫାଇଲ କରୁଛନ୍ତି ଏବଂ ଆଜି ସବୁଠାରୁ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ଲସ୍ ଥ୍ରୀ ଫାଇନାଲ ଇୟର ଏଜୁକେସନ ଅନର୍ସର ଜଣେ ଛାତ୍ରୀ ଅଛନ୍ତି ଆମ ସହିତ, ସିଏ ମଧ୍ୟ ନୋମିନେସନ ଫାଇଲ କରିଛନ୍ତି। ଯେହେତୁ ପୁରୀ ଜିଲ୍ଲାର 26 ନମ୍ବର ଜୋନ୍ଟି ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି, ସେହି ହିସାବରେ ସେ ନୋମିନେସନ ଫାଇଲ କରିଛନ୍ତି। ତାଙ୍କୁ ଆମେ ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ। ବିଶେଷ କରି 26 ନମ୍ବର ଜୋନ୍ଟି ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଆପଣ ପାଠ ପଢ଼ୁଛନ୍ତି ପ୍ଲସ୍ ଥ୍ରୀ ଫାଇନାଲ ଇୟର ଏଜୁକେସନ ଅନର୍ସରେ ପାଠ ପଢ଼ୁଛନ୍ତି, ଗୋଟେ ପଟେ ପାଠପଢ଼ା ଅନ୍ୟପଟେ ରାଜନୀତି, କିଭଳି ଭାବେ ଆପଣ ମନ ବଳେଇଲେ ରାଜନୀତିକୁ ଆସିବାକୁ? ଯେହେତୁ ନରେନ୍ଦ୍ର ମୋଦି କହିଥିଲେ ଯେ ଯୁବପିଢ଼ିଙ୍କୁ ଆମେମାନେ ଆହ୍ୱାନ କରୁଛୁ, ସେଥିପାଇଁ ମୋର ଆଗ୍ରହ ହେଲା ଯେ ରାଜନୀତିକି ପାଦ ଦେବା ପାଇଁ, ସେଥିପାଇଁ ମୋର ଆଗ୍ରହ ହେଲା, ମୁଁ ରାଜନୀତିକି ଆସିଲି। ପାଠପଢ଼ା ବାଦରେ ପାଠପଢ଼ା ରହିବ, ରାଜନୀତି ବାଟରେ ରାଜନୀତି ରହିବ। ବିଶେଷ କରି 26 ନମ୍ବର ଜୋନ୍ରେ ଆପଣ କ'ଣ ସବୁ ବିକାଶର କାର୍ଯ୍ୟ ଦେଖିନାହାନ୍ତି ଯାହାଫଳରେ ଆପଣ ମନ ବଳେଇଲେ 26 ନମ୍ବର ୱାର୍ଡ଼ରୁ 26 ନମ୍ବର ଜୋନ୍ରୁ ପ୍ରାର୍ଥୀ ଠିଆ ହେବାକୁ? ଗୋଟେ ଦୁଃଖଦ କଥା ଯେ ଯିଏ 26 ନମ୍ବର ୱାର୍ଡ଼ଟା ଗୋଟେ ଟାଉନ୍ ଉପରେ ଅଛି, ତାର ବିଜେଡ଼ି ଜିତିବାରୁ 25 ବର୍ଷ ହେଲାଣି କିଛି ତାର ବିକାଶ ହେଇନି, ସେଥିପାଇଁ ମୋର ଇଚ୍ଛା ହେଲା ଯେ 26 ନମ୍ବର ୱାର୍ଡ଼ରୁ ଠିଆ ହେବା ପାଇଁ ମୁଁ ସେଠି ବିକାଶ କରିବି। ବଡ଼ କଥା ହେଉଛି SRC ଯେଉଁ ଗାଇଡ଼ଲାଇନ୍ ରହିଛି, ଡିଜିଟାଲ ମାଧ୍ୟମରେ ପ୍ରଚାର ପ୍ରସାର କରାଯିବ, ତ ମାସ୍ ଗ୍ୟାଦରିଂକୁ ତ ଆପଣ ନେଇକି ଯାଇପାରିବେ ନାହିଁ ଲୋକଙ୍କ ପାଖକୁ, ତ ଡିଜିଟାଲ କ୍ୟାମ୍ପେନ୍ କିଭଳି ଭାବେ କରିବେ? ଯେହେତୁ ଯୁବପିଢ଼ିମାନେ ସମସ୍ତେ ହ୍ୱାଟ୍ସଅପ୍, ଟ୍ୱିଟର୍, ଫେସବୁକ୍ ସବୁଥିରେ ରହୁଛନ୍ତି, ସେଇ ହ୍ୱାଟ୍ସଅପ୍, ଟ୍ୱିଟର୍, ଫେସବୁକ୍ ମାଧ୍ୟମରେ ସେୟାର କରାଯିବ। କେମିତି ସମର୍ଥନ ରହିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସମର୍ଥନ କେମିତି ରହିଛି ଏବଂ ବିଶେଷ କରି 26 ନମ୍ବର ଜୋନ୍ର ଲୋକମାନଙ୍କର କିଭଳି ସମର୍ଥନ ଆପଣଙ୍କ ପାଖରେ ରହିବ? ଭଲ ଅଛି, ଭଲ ସ୍ୱାଗତ କରିଛନ୍ତି, ଭଲ ଅଛି। ନିଶ୍ଚିତ ଆପଣ ଶୁଣୁଥିଲେ ଆମ ସହିତ ଥିଲେ ପିଙ୍କି ପାତ୍ର, 26 ନମ୍ବର ଜୋନ୍ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିହାତି ଭାବରେ ଆମେ ମଧ୍ୟ ଆଶା କରିବା, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ରହୁଛି ଯୁବପିଢ଼ିମାନଙ୍କର ଗୋଟେ ତ୍ୱରାନ୍ୱିତ ପଦକ୍ଷେପ ରହିବ, ପଞ୍ଚାୟତ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ଯୁବପିଢ଼ିମାନଙ୍କୁ ସେ ବେଶ୍ କହିପାରିବା ଆଗ୍ରହ ପ୍ରକାଶ କରୁଛନ୍ତି ଯୁବପିଢ଼ିମାନେ।